ବିଜୟ ଦଶମୀକୁ ନେଇ ମାଆଙ୍କ ପୀଠ ଏବେ ଚଳଚଞ୍ଚଳ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମାଆ ଚର୍ଚିକା ପୀଠରେ ଅଛୁ, ଯିଏକି ବାଙ୍କୀର ଆଧିଷ୍ଠାନ ଦେବୀ ମାଆ ଚର୍ଚିକା। ଓଡ଼ିଶାର ସମସ୍ତ ଶକ୍ତିପୀଠ ମଧ୍ୟରୁ ଇଏ ହେଉଛନ୍ତି ଅନ୍ୟତମ। ତେବେ ଆମ ସହିତ ଆଜି ବିଜୟ ଦଶମୀରେ ଯେଉଁ ଭକ୍ତମାନେ ଆଜି ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆଜି ମାଆଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ କରିକି ଆସିଲେ, କେଉଁଠୁ ଆସିଥିଲେ, ଆଜି ମାଆଙ୍କୁ ଦର୍ଶନ କଲା ପରେ କେତେ ଖୁସି ଅଛନ୍ତି, ତାଙ୍କ ଅନୁଭୂତି ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ? ଆମେ ଭୁବନେଶ୍ୱର ଜଟଣୀରୁ ଆସିଥିଲୁ। ଆଜି ମାଆଙ୍କର ଡୋରି ଲାଗିଥିବାରୁ ଆମେ ଆସିଛୁ ଆଉ ମାଆଙ୍କ ପାଖକୁ। ଆଜି ଆମର ଫାଷ୍ଟ ଆଉ ଦଶମୀରେ ଆମର ମାଆ ମହିଷାସୁରକୁ ବଦ୍ଧ କରି ବିଜୟ ଲାଭ କରିଥିଲେ। ଆଉ ସାରା ଓଡ଼ିଶାରେ ଯେତିକ ପୀଠ ଅଛି, ଚର୍ଚିକା ହେଉଛି ଅନ୍ୟ ଗୋଟେ ପୀଠ। ମାଆଙ୍କୁ କେମିତି ଦର୍ଶନ ବହୁତ ଭଲ ହେଲା, ଆଉ ଆମର ଭୋଗରାଗ କରି ଆମେ ମନସ୍କାମନା ପୂରଣ କରି ଆସିଲୁ ଆଉ ମାଆଙ୍କ ପାଖରେ। ଆଜ୍ଞା, କେବେ ଆସିଥିଲେ ଆଗରୁ? ନମସ୍କାର। କେବେ ଆସିଥିଲେ? କେବେ ଆସିନଥିଲୁ, ପ୍ରଥମଥର ଆମେ ଆସିଲୁ। ଯେତେ ଶକ୍ତିପୀଠ ଅଛି ତା ଭିତରେ ଏଇ ଗୋଟେ ଅନ୍ୟତମ ପୀଠ। ଭଲ ଲାଗିଲା ଆସିକି, ହଠାତ୍ ପ୍ରୋଗ୍ରାମ ହେଲା ଆଉ ଫ୍ୟାମିଲି ସହିତ ଆସିଲୁ, ସାଙ୍ଗ ଆସିଲୁ, ବୁଲି ଗଲୁ, ମନର ଯାହା ଅଛି ଜଣେଇ ଗଲୁ ମାଆଙ୍କୁ। ଏଇଆ ଆଉ କ'ଣ, ମୁଁ ଶୁଣୁଥିଲି ଆମ ସହିତ ଭକ୍ତ ଯୋଡ଼ି ହୋଇଥିଲେ, କହୁଥିଲେ ମାଆଙ୍କର ଯେଉଁ ଭାବବେଗର କଥା, ଦୂର ଦୂରାନ୍ତରୁ ଆସିଛନ୍ତି, ସୁଦୂର ଭୁବନେଶ୍ୱରରୁ ଆସି ଆଜି ପହଞ୍ଚନ୍ତି, କାହିଁକିନା ଆସିବାର ନଥିଲେ ମଧ୍ୟ ମାଆଙ୍କ ଡକରା ହୋଇଛି, ଆଜି ମାଆଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଆଉ କିଛି ମହିଳା ଭକ୍ତ ଯୋଡ଼ି ହେଲେଣି, ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଛି ଯେ ମାଆଙ୍କୁ କେତେ ସେ ଭଲ ପାଆନ୍ତି। କେଉଁଠୁ ଆସିଥିଲେ ଆପଣ? ମୁଁ ଅନୁଆରୀ ପଞ୍ଚାୟତ ଗୋପ ଗ୍ରାମରୁ ଆସିଛି। ଆଉ ମୋର ମାଆଙ୍କ ପାଇଁ ବହୁତ ମାର୍ଜନା, ମୋ ମାଆଙ୍କ ପାଖରେ ବହୁତ ସବୁବେଳେ ପ୍ରାର୍ଥନା କରେ, ମୋ ପରିବାର କେମିତି ଭଲରେ ରହୁ, ମୋ ପରିବାର କେମିତି ସୁଖ ଶାନ୍ତିରେ ରହୁ, ମୁଁ ବିଶ୍ୱାସ କରେ। କାହିଁକିନା ମୁଁ ଆଗରୁ ବହୁତ ଦୁଃଖରେ ଥିଲି, ବର୍ତ୍ତମାନ ମାଆ ମୋତେ, ମୁଁ ସବୁବେଳେ ପ୍ରାର୍ଥନା କରେ, ସବୁବେଳେ ମାଆଙ୍କୁ ସ୍ମରଣା କରେ, ମାଆ ମୁଁ କେମିତି ମୋ ପରିବାର ଭଲରେ ଥାଉ, ମୋ ପିଲାମାନେ ଭଲରେ ଥାଆନ୍ତୁ, କିନ୍ତୁ ଆଗ ଅପେକ୍ଷା ମୋ ପରିବାର, ମୋ ଘର ସଂସାର ସବୁ ଉଜ୍ଜ୍ୱଳନ ହୋଇଛି। ଆଉ ମୋର ପିଲାଙ୍କର ଭବିଷ୍ୟତ ପାଇଁ ମୁଁ ସବୁବେଳେ ମାଆଙ୍କ ପାଖରେ ପ୍ରାର୍ଥନା କରେ, ଆଉ ମାଆଙ୍କ ନିକଟରେ ସବୁବେଳେ ମୁଁ ଗୁହାରି ଜଣାଉଛି, ମୋ ପରିବାର ସବୁବେଳେ ଭଲରେ ରହିଥାଏ। ଶୁଣୁଥିଲେ ଆମ ସହିତ ମହିଳା ଭକ୍ତ ଯୋଡ଼ି ହେଉଥିଲେ, କହୁଥିଲେ ଯେ ମାଆଙ୍କୁ, ମାଆଙ୍କ ପାଇଁ ପରିବାରରେ ସୁଖ ଫେରିଯାଇଛି, ଶାନ୍ତି ଫେରିଯାଇଛି। ଜୟତେ ଖଡ଼ଗଧରମ୍ ବରାଭୟକରଂ ସୁରକ୍ଷ ମହାଳାଶିରମ୍ ସର୍ପଶକ୍ତକରଂ ଗ୍ରଣାସୁରସବଂ ରୂଢ଼ାଞ୍ଚ ବିରାସନ ଦନ୍ତଶକ୍ତ କନିଷ୍ଠକଂ ହୃଦୟସ୍ତ ମୁଣ୍ଡାଳିକମ୍ ତୀକ୍ଷ୍ଣନାମ ଶାମୁକ୍ତ କାଶମ କରଳବଦନମ ଦିଗ୍ବାସମ ସଂଚର୍ଚିକା। ହେ ଜଗଜ୍ଜରଣୀ କରୁଣାମୟୀ ମା ଚର୍ଚିକା ରୁଚିକ ବାସିନୀ, ଏ ସମସ୍ତ ଜଗତର ଆଜିର ଦଶହରାରେ ସମସ୍ତଙ୍କର ମଙ୍ଗଳକର। ଆଉ ମା ଏମିତି ଗୋଟିଏ ଶକ୍ତି, ଯଦି ଆପଣଙ୍କର ତାପରେ ବିଶ୍ୱାସ ଥାଏ, ସେ ଆପଣଙ୍କୁ କେତେବେଳେ ଆଣିବ, କେତେବେଳେ କ'ଣ କରିବ, ଆପଣ ତ କିଛି ଜାଣିପାରିବେନି। ମାଆର ଶକ୍ତି ହେଉଛି ଅପାର ଶକ୍ତି। ଆମେ ତ ସେ ଏଇ ତ ଅଷ୍ଟମୀ ଦିନ ଆସିଥିଲି, ପୁଣି ଆଜି ଦଶହରା ଦିନ ପୁଣି ଟାଣି ଆଣିଲା। ଯେତେବେଳେ ବି ମନ ହୁଏ ଆସୁ, ଏବଂ ଯାହା ଯେତେବେଳେ ମନରେ ଇଚ୍ଛା କରୁଛୁ ସବୁ ସେ ପୂରଣ, ତା ପାଖରେ କିଛି କହିବା ଦରକାର, କିଛି ଆବଶ୍ୟକ ନାହିଁ। ସିଏ ହେଉଛି ମାଆ ଜଗଜ୍ଜରଣୀ, ଆପଣ ପୁଅର ରକ୍ଷଣାବେକ୍ଷଣ ଲାଳନପାଳନ ଦାୟିତ୍ୱ ହେଉଛି ତା, ଆପଣ ବିଶ୍ୱାସ କଲେ ସିଏ ଆପଣଙ୍କ ପାଖରେ। ଏତିକି ଏତିକି କହିବି, ଆଉ ସମସ୍ତଙ୍କର ବର୍ତ୍ତମାନ ଭଲ କରନ୍ତୁ, ସମସ୍ତେ ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ତାପରେ ଦେଖନ୍ତୁ ସିଏ କ'ଣ କରୁଛି। ଜୟ ମା ଚର୍ଚିକା। ନିହାତି ଭାବରେ ସମସ୍ତେ ବିଶ୍ୱାସ ରଖନ୍ତୁ, ଇଏ ହେଉଛନ୍ତି ବିଶ୍ୱାସର ଠାକୁରାଣୀ, କିଛି ମାଗିବା ଆବଶ୍ୟକ ନାହିଁ, ମାଆ ଆପେ ଜାଣିପାରନ୍ତି, ଇଏ ହେଉଛନ୍ତି ବିଶ୍ୱାସର ଠାକୁରାଣୀ। ମାଆ ସମସ୍ତଙ୍କୁ ଏଇଭଳି ଏଇଭଳି ଭାବରେ ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ, ବିଶ୍ୱର ମଙ୍ଗଳ ହେଉ, ସମସ୍ତ ଭକ୍ତଙ୍କର ମଧ୍ୟ ମଙ୍ଗଳ ହେଉ, ଏହା ହିଁ କାମନା କରିବା। କଟକ ଜିଲ୍ଲା ବାଙ୍କୀ ମାଆ ଚର୍ଚିକା ପୀଠରୁ କାରୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।